ଭୟଙ୍କର ରୂପ ନେଇ ମାଡ଼ି ଆସୁଛି ସାଇକ୍ଲୋନ୍ ୟସ୍। ଆଜି ଅବପାତର ରୂପ ନେବ ଲଘୁଚାପ, କାଲି ବାତ୍ୟାର ରୂପ ନେଇ ଛବିଶରେ କରିପାରେ ଲ୍ୟାଣ୍ଡଫଲ, ବହିପାରେ ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ପବନ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି, କଟକ ମଣ୍ଡଳୀରୁ ପ୍ରଭାବିତ ଜିଲ୍ଲାକୁ ପଠାଗଲା 14 ଏନ୍ଡିଆର୍ଏଫ୍ ଟିମ୍। ଏପଟେ ବାତ୍ୟା ପୂର୍ବରୁ ଭଦ୍ରକ ବାଲେଶ୍ୱର ଗସ୍ତ କରିବେ ଏସ୍ଆର୍ସି। ସାଇକ୍ଲୋନ୍ ପୂର୍ବରୁ ପିଏମ୍ଙ୍କ ସମୀକ୍ଷା, କିଛି ସମୟ ମଧ୍ୟରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ, ସାମିଲ ହେବେ ଗୃହମନ୍ତ୍ରୀ ଅମିତ ଶାହା, ଏମ୍ଡିଏମ୍ଏ ପାୱାର ଟେଲିକମ୍ ସହିତ ରହିବେ ବିଭିନ୍ନ ବିଭାଗର ଅଧିକାରୀ। ୟସ୍ର ମୁକାବିଲା ପାଇଁ ଗ୍ରାଉଣ୍ଡ ଜିରୋରେ ଜୋରଦାର ପ୍ରସ୍ତୁତି, ଜନଭାଗିଦାରୀରେ ହେବ ବାତ୍ୟାର ମହାମୁକାବିଲା, ପ୍ରକୃତିର ତାଣ୍ଡବକୁ ସାମ୍ନା କରିବା ପାଇଁ ଅଣ୍ଟା ଭିଡ଼ିଲେ ଲୋକେ, ଏପଟେ କୋଷ୍ଟାଲ ବେଲ୍ଟରେ ହାଇ ଆଲର୍ଟ। ରାଜ୍ୟରେ 12852 ନୂଆ ଆକ୍ରାନ୍ତ ଚିହ୍ନଟ, ସଙ୍ଗରୋଧରୁ 7195, ସ୍ଥାନୀୟ ସଂକ୍ରମଣ 5657, ପୁଣି ଖୋର୍ଦ୍ଧାରୁ ସର୍ବାଧିକ 1909, କଟକରୁ 1073। ଦେଶରେ 35 ଦିନ ପରେ ଦିନକରେ 250,000ରୁ କମ୍ କେସ୍, 24 ଘଣ୍ଟାରେ 2,40,000 ପଜିଟିଭ ଚିହ୍ନଟ, ପୁଣି ଗଲା 3741 ଜଣଙ୍କ ଜୀବନ, 10 ଦିନରେ 30% କମିଲା ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ କରୋନା କାଳରେ କେମିତି ହେବ ବାକି ଥିବା ପରୀକ୍ଷା, ରାଜ୍ୟ ସଚିବଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ, ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ନେଇ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି।